ନିଆଳି ନେଇ ଅଜଣା ଜନ୍ତୁକୁ ଧରିବାକୁ କିପରି ଚାଲିଛି ବନ ବିଭାଗର ପ୍ରସ୍ତୁତି, ସେ ନେଇ ରାତି ସାରା ଚାଲିଥିଲା ଆମ ଅପରେସନ, ଯେଉଁଥିରେ ଗ୍ରାଉଣ୍ଡ ଜିରୋରୁ ସାମିଲ ହୋଇଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। କ୍ୟାମେରାରେ କଏଦ କରିଥିଲେ କିପରି ଚାଲିଥିଲା ଅପରେସନ ଅଜଣା ଜନ୍ତୁ। ଭଅଁରାଗଡ଼କୁ ଛାଡ଼ି ବରିମୁଣ୍ଡେଇ ମୁହାଁ ହୋଇଛି ବନ ବିଭାଗ, ଆଉ ଇଏ ହେଉଛି ସ୍ପଷ୍ଟ ଚିତ୍ର କିଭଳି ଭାବରେ ବସିଛି ଟ୍ରାପ୍ କ୍ୟାମେରା। କାରଣ ଯେଭଳି ଭାବରେ ଯେ ଜଙ୍ଗଲୀ ଜନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ହିଂସ୍ର ହୋଇଯାଇଛି, ତାକୁ ଧରିବା ପାଇଁ ତା ଫଟୋ ଉତ୍ତୋଳନ କରିବା ପାଇଁ ଏଭଳି ଉଦ୍ୟମ ଆରମ୍ଭ ହୋଇଯାଇଛି। ପାଖାପାଖି 17 କ୍ୟାମେରା ବସିଛି ଏ ବରିମୁଣ୍ଡେଇ ଅଞ୍ଚଳରେ, ଯେ କିଭଳି ଜନ୍ତୁଙ୍କର ଗତିବିଧିକୁ କଏଦ କରିବା ପାଇଁ, ସେ ଫଟୋକୁ କଏଦ କରିବା ପାଇଁ ଏ ଉଦ୍ୟମ ଆରମ୍ଭ କରିଦେଇଛି ବନ ବିଭାଗ। ଆଜ୍ଞା କ'ଣ କହିବେ, ଯେହେତୁ ଗୋଟେ ବଡ଼ ଧରଣର ଅପରେସନ୍ ଚାଲିଛି, ଶିମିଳିପାଳ ଟିମ୍, ବାରିପଦା ଟିମ୍, ଏପଟେ ଲୋକାଲ ଟିମ୍, ଆପଣ କ'ଣ ଦେଖୁଛନ୍ତି ଏ ଟ୍ରାପ୍ କ୍ୟାମେରାରୁ? ଟ୍ରାପ୍ କ୍ୟାମେରା ତ ଏବେ କି ଜଣାପଡ଼ିବନି, ତା'ର ବିଶେଷଜ୍ଞମାନେ ଆସିଲା ପରେ ସିଏ ତା ଚିପ୍ କାଢ଼ିକି ଚେକ୍ କରିବେ କ'ଣ ହେଇଛି କ'ଣ ନାହିଁ। ଆମେ ସୋମବାର ରାତିରେ ଏଇଠି ସାଇଟ୍ ହେଇଥିଲା ଜନ୍ତୁଟି, ଗାଁ ଲୋକ ଫୋନ୍ କଲେ ଆମେ ଆସି ପହଞ୍ଚିଲୁ, ପହଞ୍ଚିଲା ପରେ ଜନ୍ତୁଟି ଆମେ ଆଉ କଏଦ କରିପାରିଲୁନି, ସେ ପଳେଇଗଲା। ତ ଯେତେବେଳେ ଶିମିଳିପାଳ ଟିମ୍ ପହଞ୍ଚିଲେ ଆମେ ତାଙ୍କୁ ଏଇ ଜାଗାକୁ ନେଇ ଆସିଥିଲୁ, ଏବଂ ସେ କାଲି ସନ୍ଧ୍ୟା ସୁଦ୍ଧା 17 ଟ୍ରାପ୍ କ୍ୟାମେରା ଲଗେଇଲେ। ଆଜି ମଧ୍ୟ ଯାହା ଅଛି, ଯେଉଁ ଯେଉଁ ଜାଗା ଆମେ ସନ୍ଦେହ କରୁଛୁ ସେସବୁ କ୍ୟାମେରା ଲାଗିଯିବ। ଯେ ଗୋଟେ ବଡ଼ କଥା ହେଉଛି କି, ଯେତେବେଳେ ଲୋକାଲ ଟିମ୍ ଏଠି ଫେଲ୍ ମାରିଗଲା, ନନ୍ଦନକାନନ ଟିମ୍ ଫେଲ୍ ମାରିଗଲା, ଏବେ ଶିମିଳିପାଳ ଆଉ ବାରିପଦା ଦୁଇଟି ଟିମ୍ ଆସିଛି, ଆପଣ ଭାବୁଛନ୍ତି କି ଯେ ଅପରେସନ୍ ଚାଲିଛି ସଫଳ ହେବ? ନିଶ୍ଚିନ୍ତ ଆଜ୍ଞା ହେବ, ସେମାନେ ବହୁତ ମାନେ ୱାଇଲ୍ଡ ଲାଇଫ୍ ଉପରେ ସେମାନେ ବହୁତ ବିଜ୍ଞ, ସେମାନେ ନିଶ୍ଚିନ୍ତ କ୍ୟାବୁ କରିବେ, ସଫଳ କରିବେ। ଯେ କ'ଣ ସବୁ ଆସିଛି ଅତ୍ୟାଧୁନିକ ସରଞ୍ଜାମ, କ'ଣ କ'ଣ ସବୁ ଆସିଛି ଯେ ଯାହା ଯେ ସେ ଜଙ୍ଗଲୀ ଜନ୍ତୁକୁ ଧରିବାର ଗୋଟେ ସଫଳ ହେବ? ନା, ଟ୍ରାପ୍ କ୍ୟାମେରା ଆସିଛି, ଆଉ ଗୋଟେ ଡ୍ରମ୍ କ୍ୟାମେରା ଆସିଛି, ଯେଉଁଟାକି ଧର ଆମେ କେଉଁଠି ଯାଇପାରିଲୁନି, ସନ୍ଦେହ କରୁଛୁ, ଯଦି ଥିବ ସେ ଡ୍ରମ୍ କ୍ୟାମେରା ଉଡ଼ି ଉଡ଼ିକି ଯିବ, ସେଠି ସର୍ଚ୍ଚ କରିବ ଆଉ ଅଛି କି ନ ଅଛି। ତାପରେ ଯଦି ଆମେ ଜାଣିଲୁ ଜନ୍ତୁଟା ଏଇଠି ଅଛି, ତାର ଆମର ନେଟ୍ ଆସିଛି, ଫାସ ବି ଆସିଛି, ତାକୁ ଚାରିକର କାବୁ କରାହେବ, ତାପରେ ଧରାଯିବ। ଯେ ଭଅଁରାଗଡ଼କୁ ଛାଡ଼ିକି ସେଠି ଲୋକାଲ ଅଞ୍ଚଳକୁ ଛାଡ଼ିକି ନିଆଳିର, ହଠାତ୍ ଆପଣ ସେଠୁ 7-8 କିଲୋମିଟର ଦୂର ହେବ, ବରିମୁଣ୍ଡେଇ କାହିଁକି ବାଛିଲେ? ନାଇଁ, ଯେହେତୁ ଆମେ ସୋମବାର ରାତିରେ ବରିମୁଣ୍ଡେ ଦେଖିଥିଲୁ 11-12 ଭିତରେ, ସେଥିପାଇଁ ଆମେ ଏଇ ଜାଗାରୁ ବାସିଲୁ। ଯେହେତୁ ଅପରେସନ୍ଟାକୁ ଜୋରଦାର କରାଯିବ ଏଇଥିପାଇଁ ଯେ ଯେଉଁ ଜାଗାରେ ସନ୍ଦେହ ହେଉଛି, ଯେଉଁ ଜାଗାରେ ସେମାନଙ୍କର ଚଳପ୍ରଚଳ ହେଉଛି, ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଟ୍ରାପ୍ କ୍ୟାମେରା ଲାଗିବ, ଏବଂ ସେମାନଙ୍କୁ କିଭଳି କଏଦ କରିହେବ ସେ ନେଇ ଆରମ୍ଭ ହୋଇଯିବ ପ୍ରକ୍ରିୟା। ତେବେ ଦେଖାଯାଉ ଏମାନେ କେତେ ସଫଳ ହେଉଛନ୍ତି। ନିଆଳିରୁ କ୍ୟାମେରା ପର୍ସନ୍ ପ୍ରସାଦ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ଇଟିଭି ନ୍ୟୁଜ୍।